ଯେ ଝାରପଡ଼ା ଜେଲ୍ର ଗୁମର ଜେଲ୍ କର୍ତ୍ତୃପକ୍ଷଙ୍କ ଜାଣତରେ ଚାଲିଥିଲା ଭିଆଇପି ସେବା। ଟଙ୍କା ନେଇ ଚୁପ୍ ବସୁଥିଲେ ଅଧିକାରୀ। ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗଷ୍ଟର ପୁଅର ଆତଙ୍କରାଜ ପରେ ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। ଦୁଇଟି ଦିଗ ନେଇ ତଦନ୍ତ ଚାଲିଛି। ଜେଲ୍ରେ ଭିଆଇପି ସେବା ଅଭିଯୋଗ ନେଇ ଜେଲ୍ ଡିଆଇଜି ତଦନ୍ତ କରୁଛନ୍ତି। ଜେଲ୍ ଭିତରେ କାହାକୁ ଭିଆଇପି ସେବା ମିଳୁଥିଲା, ଜେଲ୍ କର୍ତ୍ତୃପକ୍ଷ ଜାଣତରେ ହେଉଥିଲା କି ଭିଆଇପି ସେବା, ସେବା ପାଇଁ ଟଙ୍କା ନେଉଥିଲେ କି ଜେଲ୍ କର୍ତ୍ତୃପକ୍ଷ, କେବେଠାରୁ ଆରମ୍ଭ ହୋଇଛି ଏ ସେବା, ଏମିତି କିଛି ଦିଗ ନେଇ ଆଜି ଡିଆଇଜି ଅନୁସୟା ଜେନା ଦ୍ୱିତୀୟ ଥର ପାଇଁ ତଦନ୍ତ କରିଛନ୍ତି। ଜେଲ୍ ଭିତରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। ଭିଆଇପି ସେବା ନେଇ ଯେଉଁ ଅଭିଯୋଗ ହୋଇଥିଲା ତାର ତଦନ୍ତ ରିପୋର୍ଟ ଜେଲ୍ ଏଡିଜିଙ୍କୁ ଦିଆଯିବ। ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ। ଶୁଣନ୍ତୁ, ମୁଁ ଯେଉଁ ସମୟରେ ଇନକ୍ୱାରୀ ରିପୋର୍ଟ ଅନୁସାରେ ଯାହା ଆସିଛି, ଯାହା ପ୍ରକୃତ ଦେଖିଛି ଚିତ୍ର, ମୁଁ ସେଇଟାକୁ ମୋର ଉପର ଅଫିସରକୁ ଦେଇଛି। ସେପଟେ ଜେଲ୍ ଭିତରେ ଗଣ୍ଡଗୋଳ ନେଇ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଆକ୍ରମଣର ଶିକାର ହୋଇଥିବା ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ପଚରାଉଚରା କରିବା ପୋଲିସ, ଏଥିପାଇଁ କୋର୍ଟଙ୍କ ଅନୁମତି ଲୋଡ଼ା ଯାଇଛି। ଜେଲ୍ ଭିତରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ସୌମ୍ୟକାନ୍ତଙ୍କୁ କେତେ ଜଣ ଆକ୍ରମଣ କରିଥିଲେ, ଗ୍ୟାଙ୍ଗଷ୍ଟର ହାଇଦର ପୁଅ ମୁନ୍ନାର ଭୂମିକା କ'ଣ ଥିଲା, ଆକ୍ରମଣ ପଛରେ କେବଳ ସୌମ୍ୟକାନ୍ତଙ୍କ ଚିଠି ନା ଆଉ କିଛି କାରଣ ଅଛି, ସେ ନେଇ ତଦନ୍ତ କରିବ ପୋଲିସ। ପ୍ରମାଣ ମିଳିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ସୌମ୍ୟକାନ୍ତଙ୍କ ଜୀବନକୁ ବିପଦ ଥିବା କହିଛନ୍ତି ତାଙ୍କ ସ୍ତ୍ରୀ। ଜେଲ୍ ଅଥରିଟିଜ୍ ତରଫରୁ ଘଟଣାକୁ ନେଇକି ଗୋଟେ କେସ୍ ଦିଆଯାଇଛି ଆର୍ ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆମର ହେଇଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ରେ ତାଙ୍କ ସାଙ୍ଗରେ ପୁରା କୋପରେସନ୍ ଆମର ଆମେ କୋପରେଟ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଦେଖନ୍ତୁ, ମାନେ ଜେଲର ସୁପରିଟେଣ୍ଡେଣ୍ଟ ସମସ୍ତେ ଥାଉ ଥାଉ ପ୍ରେଜେଣ୍ଟ ଥାଉ ଥାଉ ଯଦି ତାଙ୍କ ଉପରେ ଆଟାକ୍ ହେଇପାରୁଛି ତାହେଲେ କ'ଣ ଆମେ କହିପାରିବା କୁହନ୍ତୁ। ମୁଁ ଚାହୁଁଛି ଜେଲ୍ ଡିପାର୍ଟମେଣ୍ଟ ତଦନ୍ତ ନ କରିକି ପୋଲିସ ଡିପାର୍ଟମେଣ୍ଟ ଏଇ କେସ୍କୁ ନିଜ ହାତକୁ ନିଅନ୍ତୁ ଆଉ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ। ରବିବାର ଦିନ ଦ୍ୱିପହରେ ଝାରପଡ଼ା ଜେଲ୍ ଭିତରେ ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କୁ ଆକ୍ରମଣ ହୋଇଥିଲା, ଯେଉଁଥିରେ ସୌମ୍ୟକାନ୍ତଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ଆକ୍ରମଣ ପଛରେ ମୃତ ଗ୍ୟାଙ୍ଗଷ୍ଟର ହାଇଦର ପୁଅର ଭୂମିକା ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୁରା ସତ ସାମ୍ନାକୁ ଆସିପାରୁନି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।